ପିଲାମାନେ ଆଜିର ଅନଲାଇନ୍ ଶିକ୍ଷାଦାନ କାଳାଂଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ କାଳାଂଶରେ ଆମେ ଯେଉଁ 2-4ଟି ପଦର ଭାବାର୍ଥ ବୁଝିଥିଲେ, ଆଜି ଶେଷ 3ଟି ପଦର ଭାବାର୍ଥକୁ ଆମେ ଆଲୋଚନା କରିବା। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରି ଟୋକାସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାଇ ଆସିରେ, ସଙ୍ଗୀନ ମୁନେ ଭୁସିଲା ମଥାତା ଓଲଟି ଗଲା ତା କଅଁଳ ଖପୁରି ତଳି। ତାହେଲେ ସେଇ ଯେଉଁ 12 ବର୍ଷର ପିଲା ବାଜିରାଉତ, ଯିଏକି ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଇଂରେଜ ସିପାହୀମାନଙ୍କୁ ନାଁରେ ଡଙ୍ଗା ପାରି କରି ଦେବ ନାହିଁ ବୋଲି ନିଜର ମତ ରଖିଥିଲା, ସେଥିରେ ଉତ୍ତ୍ୟକ୍ତ ହୋଇ ଇଂରେଜ ସିପାହୀମାନେ ନିର୍ଦ୍ଦୟ ଭାବରେ, ଅତି ନିର୍ମମ ଭାବରେ ସେଇ କୁନି ପିଲାଟିକୁ ଗୁଳି କରି ହତ୍ୟା କଲେ। କବିଙ୍କ ଭାଷାରେ ଧାଇଁ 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 ନଳୀରୁ ଛୁଟିଲା ଗୁଳି, ଏଠାରେ ନଳୀ କହିଲେ ଆମେ ବନ୍ଧୁକକୁ ବୁଝିବା। ଇଂରେଜ ସିପାହୀମାନଙ୍କ ବନ୍ଧୁକ ମୁନରୁ କିଛି ଗୁଳି ଆସି ସେଇ ବାଜିରାଉତର ଛାତିରେ ବାଜିଛି। ପଲକେ ପଡ଼ିଲା ନାଉରି ଟୋକାସେ ଡଙ୍ଗା ଉପରେ ଟଳି। ଆଖି ପିଛୁଡ଼ାକେ ପଲକେ, କଅଁଳ ଶିଶୁଟି ଗୁଳିର ମାଡ଼ ଖାଇ ସେଇ ଡଙ୍ଗା ଉପରେ ନାଉରି ପିଲାଟା ଟଳି ପଡ଼ିଲା ବା ଗଳି ପଡ଼ିଲା ବା ମୃତ୍ୟୁବରଣ କଲା। ତଥାପି ସେଇ ମଣିଷ ମରାଳି ସିପାହୀମାନଙ୍କର ରକ୍ତ ପିପାସା ସେଥିରେ ପ୍ରଶମିତ ହୋଇନଥିଲା। ଆହୁରି ମର୍ମନ୍ତୁଦ ଭାବେ ସେମାନେ ହତ୍ୟା କରିବାକୁ ତାକୁ ଧାଇଁଗଲେ। ପହଁରି ପଲାସି ସିପାଇ ଆସିଲେ, ପଲାସିର ମାନେ ହେଉଛି ଶୀଘ୍ର ଧାଇଁଯିବା। ସଙ୍ଗୀନ ମୁନ, ବନ୍ଧୁକର ମୁନରେ ପହଁରି ପହଁରି ଯାଇ ସେମାନେ ତା ପାଖରେ ଉପସ୍ଥିତ ହେଲେ ଏବଂ ବନ୍ଧୁକର ମୁନରେ ଭୁସିଲା ମଥାତା, ତା ମଥାଟିକୁ ଭୁସି ଦେଲେ। ଓଲଟି ଗଲା ତା କଅଁଳ ଖପୁରି ତଳି। ସେଇ 12 ବର୍ଷର ଛୋଟ ପିଲାଟିର କପାଳର ଖପୁରିଟି ଓଲଟି ପଡ଼ିଥିଲା। ବାଳୁତ ବିରସେ ବାଜିରାଉତର ତତଲା ରକ୍ତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। କବିଙ୍କ ଭାଷାରେ ଶୋଷଣକାରୀ ଇଂରେଜମାନଙ୍କର ଦ୍ୱାରା ଚିରକାଳ ଶୋଷିତ ହେଉଥିବା, ଦଳିତ ହେଉଥିବା ଏଇ ଓଡ଼ିଆ ଜାତିର ମନ ପ୍ରାଣ ଭିତରେ ବାଜିରାଉତର ମୃତ୍ୟୁ ଏକ ଅପୂର୍ବ ଉନ୍ମାଦନା ସୃଷ୍ଟି କରିଥିଲା। ସତେ ଯେମିତି ତା କପାଳରୁ ବହି ଆସୁଥିବା ରକ୍ତର ଧାର, ରକତର ଗଦ୍ୟ ରୂପ ହେଲା ରକ୍ତ। ତା କପାଳରୁ ବହି ଆସୁଥିବା ରକ୍ତର ଧାର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଜାତିମାନଙ୍କର କପାଳରେ ମୁକ୍ତି ସମରର ଆଦ୍ୟ ବିଜୟର ଗାରକୁ ଆଙ୍କି ଦେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଯେଉଁ ଦେଶର 12 ବର୍ଷର ଶିଶୁଟି ନିଜ ଜନ୍ମଭୂମି ପାଇଁ ପ୍ରାଣବଳି ଦେଇପାରୁଛି, ସେଠାରେ ସ୍ୱାଧୀନତା ଆଉ ବେଶୀ ଦୂର ନୁହେଁ। ଇଂରେଜମାନଙ୍କ ଠାରୁ ଆମର ଇପ୍ସିତ ସ୍ୱାଧୀନତାକୁ ଛଡ଼େଇ ଆଣିବା ପାଇଁ ଓଡ଼ିଆ ଭାଇମାନେ ଅଣ୍ଟା ଭିଡ଼ିବାକୁ
ଆଗଭର ହେବେ, ଯାହା ପ୍ରେରଣା ପାଇବେ ବାଜିରାଉତ ଠାରୁ। ଆସୁଥିଲେ ଲୋକେ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ। ବାଜିରାଉତର ଆତ୍ମବଳିଦାନର ଖବର ସୂର୍ଯ୍ୟୋଦୟ ମାତ୍ରେ ଚାରିଆଡ଼େ ପ୍ରଚାରିତ ହୋଇଯାଇଛି। ଗାଁର ଲୋକମାନେ ସେଇ କୁନି ପିଲାଟିର ଆତ୍ମବଳିଦାନକୁ ଦର୍ଶନ କରିବା ପାଇଁ ଗାଁରୁ ବିଲ ତୋଟା ଭିତରେ ପଶି ଧାଇଁ ଆସିଛନ୍ତି ନଈକୂଳକୁ। କବିଙ୍କ ଭାଷାରେ ଏଠାରେ ମେଘକୁ ଘନ ଅନ୍ଧାର ସହିତ, ଅତ୍ୟାଚାର ଅନ୍ୟାୟ ସହିତ ତୁଳନା କରାଗଲା ବେଳେ ତା ଭିତରୁ ମୁଣ୍ଡ ଟେକି ଉଦୟ ହେଉଥିବା ସୂର୍ଯ୍ୟକୁ ଏକ ଆଶାର ଆଲୋକ ସହିତ ତୁଳନା କରିଛନ୍ତି। କବିଙ୍କ ଭାଷାରେ ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ସତେ ଯେମିତି ସମସ୍ତ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ପୀଡ଼ନର ସମୟ ସରିଯାଇଛି, ସୂର୍ଯ୍ୟ ଉଦୟ ହୋଇଛି, ଆଶାର ଆଲୋକ ଦେଖାଦେଇଛି। ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ। ବାଜିରାଉତର ମୃତଦେହ ଯେତେବେଳେ ନଦୀକୂଳର ଘାସବୁଦା ମୂଳରେ ପଡ଼ିଥିଲା, ଜନ୍ମ ମାଟି ମଧ୍ୟ ଆନନ୍ଦର ସହିତ ସେଇ ବୀର ବାଳକର ଆତ୍ମତ୍ୟାଗରେ ଉତ୍ଫୁଲ୍ଲିତ ହୋଇ ଉଠିଥିଲା। ସତେ ଯେମିତି ତାର ଆଲିଙ୍ଗନରେ ସେ ଆତ୍ମହରା ହୋଇ ଉଠିଥିଲା। କାହିଁକି ନା ଜନ୍ମ ମାଟି ମଧ୍ୟ ଜାଣିପାରୁଥିଲା ତାର ପରାଧୀନତାର ସମୟ ସରି ଆସୁଛି। କବିଙ୍କ ଭାଷାରେ ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ। ତେଣୁ ଅନ୍ୟାୟ ଅତ୍ୟାଚାର କରୁଥିବା ସିପାହୀ ଦଳଙ୍କର ସମୟ ସରି ଆସୁଛି ବୋଲି ସେଦିନ ଏଇ ଜନ୍ମମାଟି ମଧ୍ୟ ଅନୁଭବ କରିଥିଲା ବୋଲି କବି ମତବ୍ୟକ୍ତ କରିଛନ୍ତି। ବାସ୍ତବିକ କବିଙ୍କର ଏ ପ୍ରକାର ବର୍ଣ୍ଣନା ମନଛୁଆଁ ହେବା ସହିତ ହୃଦୟସ୍ପର୍ଶୀ ଆଉ ଖୁବ୍ ମାର୍ମିକ ହୋଇପଡ଼ିଛି। ତାହେଲେ ପିଲାମାନେ, ଆମେମାନେ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିବା। ଆଜିର କାଳାଂଶ ଆଉ ଏଇ ପଦ୍ୟଟି ଏବେ ସମାପ୍ତ।